ଆସି ଟୋକାଟା କ୍ଲାସ୍ 6 କରିଛି। ଏଇ କୃଷ୍ଣଙ୍କ ବୋପା ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯା ଦେଖିଲାନି। ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାନି। ଏ ନାରୀ ବି କ'ଣ ହଉଛନ୍ତି କି? ଏ ନାରୀ ଜାତି କ'ଣ ହଉଛନ୍ତି? ଗୋଟା ପାଠ ନାହିଁ ସାଠ ନାହିଁ, 140ଟା ଲେଡିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ ଚାବି ତୋର ଖର୍ଚ୍ଚଟିଆ, ନା କାଉ ନା ହଂସ ନା ଶାଗୁଣା କି ନହେଲେ ବତକ। ଆରେ ବାପରେ, କି ଶକ୍ତିରେ ତାର। ଆସି ଟୋକାଟା କ୍ଲାସ୍ 6 କରିଛି। ଏଇ କୃଷ୍ଣଙ୍କ ବୋପା ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯା ଦେଖିଲାନି। ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାନି। ଏ ନାରୀ ବି କ'ଣ ହଉଛନ୍ତି କି? ଏ ନାରୀ ଜାତି କ'ଣ ହଉଛନ୍ତି? ଗୋଟା ପାଠ ନାହିଁ ସାଠ ନାହିଁ, 140ଟା ଲେଡିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ ଚାବି ତୋର ଖର୍ଚ୍ଚଟିଆ, ନା କାଉ ନା ହଂସ ନା ଶାଗୁଣା କି ନହେଲେ ବତକ। ଆରେ ବାପରେ, କି ଶକ୍ତିରେ ତାର। ଆସି ଟୋକାଟା କ୍ଲାସ୍ 6 କରିଛି। ଏଇ କୃଷ୍ଣଙ୍କ ବୋପା ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯା ଦେଖିଲାନି। ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାନି। ଏ ନାରୀ ବି କ'ଣ ହଉଛନ୍ତି କି?